ବିଜାପୁର ଜିଲ୍ଲାର ଧୁର୍ ନକ୍ସଲ ପ୍ରଭାବିତ ଗଙ୍ଗାଲୁଟରୁ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଅପହରଣ କରିନେଇଛନ୍ତି ମାଓବାଦୀ। ଅପହରଣ ହୋଇଥିବା ଏସ୍ଆଇଙ୍କ ନାଁ ମୁରଲୀ ତାତି ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଯବାନ ଜଣଙ୍କୁ ଜଗଦଲପୁରରେ ପୋଷ୍ଟ କରାଯାଇଥିଲା, ଯିଏ ପ୍ରାୟ ଦେଢ଼ ମାସ ଡ୍ୟୁଟିରେ ଅନୁପସ୍ଥିତ ଥିଲେ। ଏସ୍ଆଇ ଜଣଙ୍କ ପାର୍ଲାରେ ମେଳାରେ ଯୋଗ ଦେବାକୁ ଆସିଥିଲେ। ସନ୍ଧ୍ୟା ପ୍ରାୟ 4ଟା ସମୟରେ ଯାଇଥିବା ବେଳେ ମାଓବାଦୀମାନେ ଅପହରଣ କରିନେଇଛନ୍ତି। ମାଓବାଦୀମାନେ ଗଙ୍ଗାଲୁର ପୁଲିସ୍ ଷ୍ଟେସନ ଅଞ୍ଚଳର ପାର୍ଲାରେ ଏହି ଅପହରଣ ଘଟଣା ଘଟାଇଛନ୍ତି। ପୁଲିସ୍ ଅଧୀକ୍ଷକ କମଲୋଚନ କ୍ୟାସବ ଘଟଣାକୁ ସୁନିଶ୍ଚିତ କରିଛନ୍ତି।